ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗ ହେବ ତ ଏମିତି, ନାବାଳିକାଙ୍କୁ ଅପହରଣ କରି ନେଇଯାଉଥିଲେ ଦୁର୍ବୃତ୍ତ। 230 କିଲୋମିଟର ଟ୍ରେନର ପିଛା କରି ସାଙ୍ଗର ଭଉଣୀକୁ ଉଦ୍ଧାର କଲେ ଏମିତି। କଥାରେ ଅଛି, ପ୍ରକୃତ ବନ୍ଧୁ ସାହାଯ୍ୟ କରିବା ପାଇଁ ସବୁବେଳେ ଉପାୟ ଖୋଜିଥାନ୍ତି। ଏମିତି ଏକ ଘଟଣା ଘଟିଛି ବିଷଣ୍ଡା ଥାନା ଅଞ୍ଚଳରେ। ଜଣେ ମୁସଲିମ ଯୁବକଙ୍କ ସହ ଏଭଳି ଘଟଣା ଘଟିଛି। ତାଙ୍କର ଜଣେ ହିନ୍ଦୁ ବନ୍ଧୁ କାର୍ରେ ପ୍ରାୟ 230 କିଲୋମିଟର ପିଛା କରି ଅପହୃତ ଭଉଣୀଙ୍କୁ ଝାନ୍ସି GRP ସହାୟତାରେ ଉଦ୍ଧାର କରିଛନ୍ତି। ଟ୍ରେନରେ ଭଉଣୀ ମୁମ୍ବାଇ ଯାଉଥିବା ସୂଚନା ତାଙ୍କର ଆଉ ଜଣେ ବନ୍ଧୁ ଦେଇଥିଲେ। ଘଟଣାଟି ଜୁନ 10 ତାରିଖରେ ଘଟିଥିଲା। ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ସେତେବେଳେ ଜଣେ ଅଭିଯୁକ୍ତ ଧରା ପଡ଼ିଥିଲା ଏବଂ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଛାଡ଼ି ଦେଇଥିଲା। ସୋସିଆଲ ମିଡ଼ିଆରେ ଏହି ମାମଲା ଭାଇରାଲ ହେବା ମାତ୍ରେ ପୁଲିସର ଏଭଳି କାରନାମା ଧରା ପଡ଼ିଥିଲା। ଏହି ମାମଲାଟି ବିଷଣ୍ଡା ଥାନା ପରିସରରେ ଥିବା ଏକ ଗାଁରେ ଘଟିଥିଲା। ଗାଁରେ ଜଣେ 17 ବର୍ଷିଆ ନାବାଳିକାଙ୍କୁ ଗାଁର ଯୁବକମାନେ ଅପହରଣ କରିନେଇଥିଲେ। ବାନ୍ଦା ରେଳ ଷ୍ଟେସନରୁ ତୁଳସୀ ଏକ୍ସପ୍ରେସ୍ ଟ୍ରେନରେ ଚଢ଼ିଥିଲେ। ଏହାପରେ ନାବାଳିକାଙ୍କୁ 4 ଜଣ ଯୁବକଙ୍କ ହସ୍ତାନ୍ତର କରିଦେଇଥିଲେ। ଏହି 4 ଜଣ ଯୁବକ ନାବାଳିକାକୁ ମୁମ୍ବାଇ ନେଉଥିଲେ। ଭଉଣୀ ନିଖୋଜ ହେବା ନେଇ ମୁସଲମାନ ଯୁବକ ତାଙ୍କ ହିନ୍ଦୁ ବନ୍ଧୁକୁ କହିଥିଲେ। ବନ୍ଧୁଙ୍କ ଘରର ସମ୍ମାନ ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ପ୍ରଥମେ ଉଭୟ ବନ୍ଧୁ ଅତରା ରେଳ ଷ୍ଟେସନକୁ ଯାଇଥିଲେ। ସେଠାରେ ପଚରାଉଚରା କରିଥିଲେ କିନ୍ତୁ କୌଣସି ଖୋଜଖବର ମିଳିଲା ନାହିଁ। ଖୋଜିବା ପରେ ଅନ୍ୟ ଜଣେ ବନ୍ଧୁ କହିଥିଲେ ଯେ ସେମାନେ ତୁଳସୀ ଏକ୍ସପ୍ରେସ୍ରେ ମୁମ୍ବାଇ ଯାଉଛନ୍ତି। ବନ୍ଧୁ ଜଣକ କହିଥିଲେ ଯେ 3 ନମ୍ବର କୋଚ୍ରେ 4 ଜଣ ଯୁବକଙ୍କ ସହ ତାଙ୍କ ଭଉଣୀ ବସିଛନ୍ତି। ତାପରେ ହିନ୍ଦୁ ବନ୍ଧୁ ଜଣକ କାର୍କୁ ଡାକିଲେ ଓ ମହୁବା ପର୍ଯ୍ୟନ୍ତ ପିଛା କରିଥିଲେ କିନ୍ତୁ ଟ୍ରେନ୍ଟି ଅତିକ୍ରମ କରିସାରିଥିଲା। ସଙ୍ଗେ ସଙ୍ଗେ ମହୁବା GRPକୁ ସାହାଯ୍ୟ ଲୋଡ଼ିଥିଲେ। ମୌରାନୀପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍ଟି ଝାନ୍ସି ଅଭିମୁଖେ ଯାତ୍ରା କରିଥିଲା। ତାପରେ ଝାନ୍ସି GRP ସହିତ ଯୋଗାଯୋଗ କରି କୋଚ୍ ନମ୍ବର ଓ ନାବାଳିକାଙ୍କର ଫଟୋ ପଠାଇଥିଲେ। ଟ୍ରେନ୍ ଅଟକାଇବା ସମୟର ପୂର୍ବରୁ ସୂଚନା ପାଇଁ ଝାନ୍ସି GRP କୋଚ୍କୁ ଘେରି ରହିଥିଲା। ସେମାନେ ଖୋଜି ଖୋଜି ଉଦ୍ଧାର କରାଯାଇଥିଲା ହେଲେ ଅପହୃତମାନେ ଖସି ପଳାଇ ଯାଇଥିଲେ। ପରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କିନ୍ତୁ ପରଦିନ କାର୍ଯ୍ୟାନୁଷ୍ଠାନ ନ ନେଇ ଛାଡ଼ି ଦେଇଥିଲା। ନିରାଶ ହୋଇ ପୀଡ଼ିତାଙ୍କ ଭାଇ ସୋସିଆଲ ମିଡ଼ିଆରେ ଏଭଳି ଘଟଣାକୁ ଭାଇରାଲ କରିଥିଲେ କାରଣ ଫଳରେ ଘଟଣା ଉପରେ ଏବେ ଅଧିକ ଫୋକସ୍ କରାଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯାହା ବି ହେଉ ତାଙ୍କର ଭଉଣୀ ବଞ୍ଚିଯାଇଛନ୍ତି ତାଙ୍କର ସାଙ୍ଗ ପାଇଁ, କାରଣ ବର୍ତ୍ତମାନ ସମୟରେ ଗୋଟେ ଭଲ ସାଙ୍ଗ ପାଇବା ବହୁତ କଷ୍ଟ। କାରଣ ଆପଣ ଜାଣିଥିବେ ଆପଣଙ୍କର ବି ସାଙ୍ଗ ଥିବ କିନ୍ତୁ ଠିକ୍ ସମୟରେ ସେମାନେ ଆପଣଙ୍କୁ କେବେ ବି ସାହାଯ୍ୟ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଏଠି ଜଣେ ହିନ୍ଦୁ ମୁସଲମାନ ଆମେ କହିପାରିବା 2 ଜଣ ଅଲଗା ସମ୍ପ୍ରଦାୟର, କିନ୍ତୁ ତାଙ୍କ ଭିତରେ ସାଙ୍ଗ ଏତେ ନିବିଡ଼ ଯେ ତାଙ୍କ ଭଉଣୀକୁ ସେ ବଞ୍ଚାଇବା ପାଇଁ 230 କିଲୋମିଟର ପିଛା କରିଥିଲେ ଟ୍ରେନ୍କୁ, ଯାହାଫଳରେ ମଧ୍ୟ ସକ୍ସେସ୍ ହେଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।